କହୁଛନ୍ତି ନନ୍ଦୀ ଘୋଷକୁ ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନପରସିବି କାହାକୁ। କେଣେ ଘେରି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେରି ଯାଉଛ ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେରି ଯାଉଛ ଜଗନ୍ନାଥଙ୍କୁ। ଅଭଡ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। ଅଭଡ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ କାହା ସାଙ୍ଗେ ବସି କରିବି ଭାଗ। ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ। କେଣେ ଘେରି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେରି ଯାଉଛ ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେରି ଯାଉଛ ଜଗନ୍ନାଥଙ୍କୁ। ମୁଁ ସିନା ଜାଣେ ତାଙ୍କର ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ମୁଁ ନ ମୋଡ଼ିଲେ ପ୍ରଭୁଙ୍କ ପାଦ, ଆଖିକୁ ତାଙ୍କର ଆସେ ନା ନିଦ। ନିଦ ନ ଆସିଲେ ସେଜକା ଆଖିରେ, ନିଦ ନ ଆସିଲେ ସେଜକା ଆଖିରେ, ସେ ଅଝଟ କରିବେ କାହାକୁ। କେଣେ ଘେରି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ। କେଣେ ଘେରି ଯାଉଛ ଜଗନ୍ନାଥଙ୍କୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ